ପୃଥିବୀ ସୃଷ୍ଟି ହେବାର 100 ବର୍ଷ ପରର କଥା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପାଳନକର୍ତ୍ତା ବିଷ୍ଣୁ ଚିନ୍ତିତ ଥାନ୍ତି। ଚିନ୍ତାର କାରଣ ହେଲା ପୃଥିବୀରେ ଅରାଜକତା। ଦାନବମାନେ ଏତେ ଉତ୍ପାତ କରୁଥିଲେ ଯେ ତିନିପୁର ତ୍ରାହି ତ୍ରାହି ଡାକୁଥିଲେ। ଏହିଭଳି ଏକ ଘଡ଼ିସନ୍ଧି ସମୟରେ ବିଶ୍ୱକର୍ମାଙ୍କୁ ଡାକାଇଲେ ଭଗବାନ ବିଷ୍ଣୁ। ହେ ବିଶ୍ୱକର୍ମା, ଅଧର୍ମର ଅନ୍ଧକାର ପୃଥିବୀକୁ ଘେରି ଦେଇଛି। ମୋର ଦରକାର ଅଛି ଏମିତି ଏକ ଅସ୍ତ୍ର ଯାହା ଧର୍ମକୁ ସଦା ରକ୍ଷା କରିବ। ପ୍ରଭୁ ବିଷ୍ଣୁ, ଆପଣଙ୍କ ଆଜ୍ଞା ମୋର କର୍ତ୍ତବ୍ୟ। ମୁଁ ପୃଥିବୀର ହିତ ପାଇଁ ଅସ୍ତ୍ର ଗଢ଼ୁଛି। ସୂର୍ଯ୍ୟର ତେଜକୁ ପିଘଳି ଧର୍ମର ଅସ୍ତ୍ରକୁ ଜନ୍ମ ଦେବାପାଇଁ ମୁଁ ମୋର ସମସ୍ତ ଶକ୍ତି ଅର୍ପଣ କରୁଛି। ଅଗ୍ନି, ତେଜ ଓ ସତ୍ୟର ସଙ୍ଗମାରେ ଜନ୍ମିଲା ଏକ ଅଦ୍ଭୁତ ଚକ୍ର, ଯାହା ଅନ୍ଧକାରକୁ ଦୂର କରି ପୃଥିବୀକୁ ପ୍ରକାଶ ଦେଲା। ପ୍ରଭୁ, ଏ ହେଉଛି ସୁଦର୍ଶନ ଚକ୍ର, ଧର୍ମ ପାଇଁ ଜନ୍ମିତ ଗତି ଓ ପ୍ରକାଶର ଅନନ୍ତ ଶକ୍ତି। ବିଶ୍ୱକର୍ମା, ତୁମେ ମୋର ଦିବ୍ୟ ଶିଳ୍ପୀ। ତୁମେ ମୋର ସହାୟକ ଧର୍ମ ରକ୍ଷାରେ। ଏହି ଚକ୍ର ସଦା ସତ୍ୟର ରକ୍ଷା କରିବ। ବିଶ୍ୱକର୍ମାଙ୍କ ଦିବ୍ୟ ହସ୍ତରୁ ଏହିଭଳି ଜନ୍ମିଲା ସୁଦର୍ଶନ ଚକ୍ର, ବିଶ୍ୱର ନ୍ୟାୟର ଚକ୍ର।